2 ସାଙ୍ଗମାନେ 3 Happy birthday to you, Gugu. God bless you. Thank you, love you too. Happy birthday. ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ କେକ୍ କଟିଂ ଟାଇମ୍ ଆମର ପ୍ୟାରା ସା କେକ୍ ଏଟା ବେବି ଜି ପୁରା ଡେକୋରେଟ୍ କରୁଛନ୍ତି ଏଇ ଡିଜାଇନ ଟା ସ୍ପେଶିଆଲି ପସନ୍ଦ ହେଇଛି ଦୁଦୁ ବୁବୁ ମାଇ ଲଭ ଆଉ ଧରି କାଟ ଧର Happy birthday to you, Gugu. Love you so much, Baba. Happy birthday to me. ହାତ କାଇଁ ରହିଲା ଏବେ ଚାଲନ୍ତୁ ସାଙ୍ଗମାନେ କେକ୍ କଟିଂ ଟାଇମ୍ କେମିତି ହେଲା କମେଣ୍ଟ ସେଣ୍ଡ କରିବାକୁ ଭୁଲିବେ ନାହିଁ ବହୁତ ବଢିଆ ସୁନ୍ଦର ଏଥର ଆମର ଜନ୍ମଦିନଟା ବହୁତ ସୁନ୍ଦର ଏଥର ୟୁନିକ୍ ତରିକା ସେ ହେଇଥିଲା କେମିତି ହେଲା କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ ସାଙ୍ଗମାନେ ଦେଖନ୍ତୁ ବର୍ଷା ଛାଡ଼ିଲା ପରେ ଆମର କିଛି ଏମିତି କିଛି ଡେକୋରେସନ ରହିଛି ଆମ ବେବି ଜୀବନ ହେଇଛନ୍ତି ବହୁତ ସୁନ୍ଦର ହେଇଛି ଆଉ ଲଭ୍ ୟୁ ସୋ ମଚ୍ ବାବୁ ଏତେ ସାରା ପ୍ରିପାରେସନ ମୋ ପାଇଁ ଆଜି ଗୋଟେ ଦିନ କରୁଛନ୍ତି ବହୁତ ସୁନ୍ଦର ହେଇଛି ଆଜି ପୁରା ଆମେ ସକାଳୁ ପୁରା ଆମେ ଲାଗି ପଡୁଛୁ ବେବି ବି ପୁରା ବ୍ୟସ୍ତ ହେଇକି ଲାଗି ପଡୁଛନ୍ତି ପୁରା ସବୁ ଜିନିଷ ସଜାରେ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ଚାଲନ୍ତୁ ଦେଖନ୍ତୁ ବ୍ୟାକ୍ ଫୁଟେଜରେ ମୁଁ ଦେଖାଉଛି କେମିତି ହେଲା କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ ଦେଖନ୍ତୁ ସାଙ୍ଗମାନେ ହାପି ବର୍ଥଡେ ଟ୍ୟାଗଲାଇନ୍ ସହିତ ଆଉ ଆମର ବେଲୁନ ଆଉ ତା ସହିତ ଏଲଇଡି ଆମର ଲାଇଟ୍ ସାଜସଜା କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର ଦୁଦୁ ବୁବୁ କେକ୍ ବହୁତ ସୁନ୍ଦର ସାଙ୍ଗମାନେ ହେଇଛି ବର୍ଷା ପାଇଁ ଟିକେ ଖରାପ ହେଇଛି ଦେଖନ୍ତୁ ଆମେ ବର୍ତ୍ତମାନ ଏନର୍ଜି ପୁରା ଡାଉନ ହେଇଗଲାଣି ପୁରା ସେଲିବ୍ରେସନ କରତେ କରତେ ଚାଲନ୍ତୁ ସାଙ୍ଗମାନେ ବର୍ତ୍ତମାନ ମନଷ୍ଟର ପିଇବା ଟିକେ ବୁଷ୍ଟ ହେଇଯିବ ଏନର୍ଜି ଚାଲନ୍ତୁ ସାଙ୍ଗମାନେ ପୁରା ଏନର୍ଜି ପୁରା ମଜା ଚାଲନ୍ତୁ ସାଙ୍ଗମାନେ ପିଇବା 1 2 3 Happy birthday to you. Happy birthday to you. ଧର ସବୁ ଧର ନା Happy birthday to you. ଥ୍ୟାଙ୍କ ୟୁ ସୋ ମଚ୍ ଠାକୁ ହାତ ପକାଅ ହେଲା ଆଉ ସାଙ୍ଗମାନେ ଆମର କେକ୍ କଟିଂ ବର୍ତ୍ତମାନ ସରିଗଲା Happy birthday to you. ଲଭ୍ ୟୁ ସୋ ମଚ୍ ବାବୁ ଥ୍ୟାଙ୍କ ୟୁ Thank you. Happy birthday to you. ଠାକୁ ଠାକୁ ନା ସେୟାକୁ ଟିକେ ଟିକେ ଚକୁଡା ହେଇଗଲାଣି ନା ନା ଠାକୁ ଆମର କେକ୍ କଟିଂ ବର୍ତ୍ତମାନ ସମାପ୍ତ ହେଇଗଲା ଆମର ଡେକୋରେସନ ପାଇଁ ଏପଟେ ଲାଇଟ୍ ପୁରା ସର୍ଟେଜ ରହିଛି ଆମେ RGB ଲାଇଟ୍ ଏପଟେ LED ଲାଇଟ୍ ସବୁ କନେକ୍ସନ ହେଇଛି କେତେ ପରିଶ୍ରମ ହେଇଥିଲା ସାଙ୍ଗେ ସାଙ୍ଗେ ଫଟିକିନା ଖୋଲିଗଲା ସାଙ୍ଗମାନେ ରେଡି 1 2 3 ସାଙ୍ଗମାନେ ଦେଖନ୍ତୁ କଣ ଏଠି ଅଛି ମସ୍ତ ଜିନିଷ ଗିଫ୍ଟ ତାପରେ ଏଇଟା ହଉଛି ଦେଖନ୍ତୁ ହଉଛି ଠାକୁମାଙ୍କ ଗିଫ୍ଟ ତାପରେ ହଉଛି ମାମାଙ୍କ ଗିଫ୍ଟ ଏଠି ବି ଚକୋଲେଟ ଆମର ସବୁ ମିଶିକି ସବୁ ଗିଫ୍ଟ ଗୁଡା ସବୁ ଅନବକ୍ସିଂ ବର୍ତ୍ତମାନ କରାଯିବ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଗିଫ୍ଟ ରେଭିଜନର ଆମେ ଅନବକ୍ସିଂ କରିବା ମୋର ଟିକେ ଅଭ୍ୟାସ ନାହିଁ ବୋଲି ସାଙ୍ଗମାନେ ହ୍ୟାଣ୍ଡେଲ ଟିକେ ଧରୁଛି ଦେଖନ୍ତୁ ସାଙ୍ଗମାନେ ଏଇ ଯୋଉ ହ୍ୟାଣ୍ଡେଲଟି ରହିଛି ଏଟା ଆମେ ଆସେମ୍ବଲ କଲୁ ବାର୍ଥଡେ ତରଫରୁ ଗୋଟେ ଛୋଟ ଉପହାର ଏଇଟା ହଉଛି ଆମ ବେବିଜୀଙ୍କର ଗିଫ୍ଟ ଯାହାର ଯାହା ଦବ ମୁଁ ତାପରେ ଖୋଲିବି ଏଇଟା କଣ ଠାକୁ ମାତ୍ର ଗୋଟେ ଦେଇଛ ସେପଟେ ଦେଖାଉ ତା ମୁହଁ ବାସ୍ତୁ ପାଇଁ ଭଲ ଆଉ ଏଇଟା ଠାକୁମାଙ୍କ ତରଫରୁ ମୋ ପାଇଁ ଗୋଟେ ଛୋଟିଆ ଉପହାର ଥ୍ୟାଙ୍କ ୟୁ ଠାକୁମା ଏ ହଉଛି ଲାଫିଂ ବୁଦ୍ଧ ଚିହ୍ନା ମେଟ୍ରୋ ହେଇଛି ନା ହଁ ଆଉ ଭିତରେ କଣ ପଶିଛି ନା ଏଇଟା ହଉଛି ମାମାଙ୍କ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଗ୍ରହଣ କରିବ ଠିକ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ଚାଲନ୍ତୁ ବର୍ତ୍ତମାନ ଖୋଲିବା ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ସବୁ ଗିଫ୍ଟ ସବୁ ଅନବକ୍ସିଂ ହଉଛି ଏଇଟା ହଉଛି ଫାଷ୍ଟ ବେବି ଗିଫ୍ଟ ତାପରେ ଏଇଟା ହଉଛି ଦେଖନ୍ତୁ ହଉଛି ଠାକୁମାଙ୍କ ଗିଫ୍ଟ ତାପରେ ହଉଛି ମାମାଙ୍କ ଗିଫ୍ଟ ଏଠି ବି ଚକୋଲେଟ ଆମର ସବୁ ମିଶିକି ସବୁ ଗିଫ୍ଟ ଗୁଡା ସବୁ ଅନବକ୍ସିଂ ବର୍ତ୍ତମାନ କରାଯିବ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଗିଫ୍ଟ ବେବିଜୀଙ୍କର ଆମେ ଅନବକ୍ସିଂ କରିବା ହଁ ଆମର ମାନେ ଆଉ ଗୋଟେ ଗିଫ୍ଟ ବେବିଜୀଙ୍କ ତରଫରୁ ଗୋଟେ ଆଜି ଆସିବାର ଥିଲା ବଟ୍ ଆମର ଅନଲାଇନ ରୁ ମଗା ହେଇଥିଲା ଡିଲେ କାରଣରୁ ଆଜି ପହଞ୍ଚି ପାରି ନାହିଁ କାଲି ଆଡକୁ ଆମେ ଦେଖିବା ସବୁ ମିଶେଇ ବୁଲି ବସ ମାନେ ଲାଇଟ୍ ପଡୁନି ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଇଏ ରହିଛି ଦୁଇଟି ଗିଫ୍ଟ
এটা রয়েছে আমার ଦି ଜଣଙ୍କର ଫଟୋ ଫ୍ରେମ୍ ବହୁତ ସୁନ୍ଦର ହେଇଛି ଦେଖାଉଛି ହଁ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି ଫଟୋ ଫ୍ରେମ୍ ବି ଏଇଟା ହଉଛି ଆମ ରିଙ୍ଗ ସେରିମନି ଲୁକ୍ ଥିଲା ଆମର ଜୁଲାଇ 5 ତାରିଖ ହେଇଥିଲା ଆମ ରିଙ୍ଗ ସେରିମନି ତେଣୁ ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଆଉ ତାପରେ ଦେଖନ୍ତୁ ଆଉ ଗୋଟେ ଗିଫ୍ଟ এটা হচ্ছে পর্স না ভালো হয়েছে পর্স লেদার ব্লু কলর না ওয়ালেট ব্লু কলর ওয়ালেট দেখুন আমার এটি লায়ন চিহ্ন আছে মতো লায়ন শার্ট গুড়া পিন্ধিବାକୁ ଭଲ ଲାଗେ ବହୁତ ସୁନ୍ଦର ହେଇଛି ବଢିଆ ହେଇଛି এটা ଗଲା ତାପରେ ଏଇଟା ତ ଠାକୁରଙ୍କ ଗିଫ୍ଟ ହଉଛି ଲାଫିଂ ବୁଦ୍ଧ এটা ହଉଛି ମାନେ ଶାନ୍ତିର ପତାକା ଆକୁ ରଖିଲେ ଧନ ଆଉ ସମ୍ପତ୍ତି ସବୁ ଜିନିଷ ବୃଦ୍ଧି ହୁଏ ଆକୁ ବାସ୍ତୁ ହିସାବରେ ଲୋକମାନେ ଘରେ ରଖନ୍ତି ଆମେ ବି ଗୋଟେ ରଖିବୁ ମାମାର ବଡ ଗିଫ୍ଟ କିଟକାଟ ଚକଲେଟ ଆଉ ମୁଁ ଚକଲେଟ ଲଭର ଆଉ କିଟକାଟ ଖାଇବା ମାନେ ଏନ୍ଜୟ କରିବା ଆଉ ତାପରେ ଇଏ ରହିଲା ହଉଛି ମାମା ଗିଫ୍ଟ ଚାଲନ୍ତୁ ତାକୁ ଖୋଲିକି ଦେଖିବା ଦେଖାଉଛି ଲାଇଟ୍ ସବୁ ତମେ ତାକୁ ଟୋଟାଲ ଫୁଲ କରି ଜରି ଗୋଡେଇଥିଲା ସାଙ୍ଗମାନେ ଦେଖନ୍ତୁ ଇଏ ହଉଛି ଆମର ମ୍ୟାରେଜ ଆନିଭର୍ସରୀ ଏଇ ଯୋଉ ଲାଟେଷ୍ଟ 2026 ସେଇର ଫଟୋଟା ବହୁତ ସୁନ୍ଦର ହେଇଛି ଏଟା ହଉଛି ଆମର ଡିଏସ୍ଏଲଆର ଭଳିଆ ଫଟୋଟା ଉଠାଇଥିଲା ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ସୁନ୍ଦର ହେଇଛି ସବୁ ଗିଫ୍ଟ ଗୁଡା ବହୁତ ସୁନ୍ଦର ହେଇଛି ଆଉ କହିଲି ବା ଏଟା ମାମା ଦେଇଛନ୍ତି ଏ ଗିଫ୍ଟଟା ବହୁତ ସୁନ୍ଦର ହେଇଛି ଆଉ ଏ ଫଟୋ ଫ୍ରେମଟି କେମିତି ହେଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ ଲାଇକ୍ କରିବାକୁ ଭୁଲିବେ ନାହିଁ ହଁ ଏ ବାର୍ଥଡେ ଚିହ୍ନ ଚାଲନ୍ତୁ ସାଙ୍ଗମାନେ ଆଜିର ସେଲିବ୍ରେସନ ଟି ଏଉଠୁ ରହିଲା କାଲି ଆଉ ଥରେ ସେଲିବ୍ରେସନ ଆଉ ଗୋଟେ ପ୍ରକାର ହବ ୟୁନିକ୍ ତରିକାରେ ଆଉ ୟୁନିକ୍ ତରିକା ସେ ହବ ଆଉ ନୂଆ ଜିନିଷ ନୂଆ ଗିଫ୍ଟ ସବୁ ଆଉ କିଛି ଦେଖେଇବା ଆଉ ଏଟା ଆମର ନାହିଦ ଭାଇଙ୍କ ଦୋକାନ ଏମଡି ଗିଫ୍ଟ ଷ୍ଟୋରରୁ ସବୁ ଏସବୁ ମାନେ ତିଆରି ହେଇକି ଆସିଛି ୱିଥ୍ ପ୍ୟାକିଂ ସହିତ ଆଉ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଭାଇ ବି ଗୋଟେ ୱିଶ୍ କରିଥିଲେ ତେଣୁ ବହୁତ ସାରା ଧନ୍ୟବାଦ ଦେଖନ୍ତୁ ସିନେମାଟିକ ଭ୍ୟୁ କରୁଛେ ଏଇଟା ହଉଛି ଆମ ବେବି ଗିଫ୍ଟ ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ କିଟକାଟ ଚକଲେଟ ଏ ହଉଛି ଲେଦର ନାପା ଲେଦର ଗୋଟେ ୱାଲେଟ ରୟାଲ ବ୍ଲୁ କଲର ଆଉ ଇଏ ହଉଛି ମାମାଙ୍କର ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ବହୁତ ସୁନ୍ଦର ହେଇଛି ଆଉ ସ୍ପେଶାଲି ଏଟା ଆମର ନାହିଦ ଭାଇଙ୍କ ଗିଫ୍ଟ ଷ୍ଟୋରରୁ ଆସିଛି ଏମଡି ଗିଫ୍ଟ ସପ୍ ଆଉ ଭାଇ ବି ୱିଶ୍ କରିଥିଲେ ତାଙ୍କୁ ଅଶେଷ ଧନ୍ୟବାଦ ଆଉ ଏଟା ବି ଆସିଛି ଲାଫିଂ ବୋଧ ଠାକୁମା ଦେଇଛନ୍ତି ବହୁତ ସୁନ୍ଦର ସବୁ ଗିଫ୍ଟ ହେଇଛି ସାଙ୍ଗମାନେ ଦେଖନ୍ତୁ ମୁଁ ଯୋଉ ପାର୍ସଲ କଥା କହିଥିଲି ଆମର ଯୋଉ ଗିଫ୍ଟ ସାଙ୍ଗମାନେ ଦେଖନ୍ତୁ ବେବିଜି ମୋ ପାଇଁ କେତେ ବଡ ଗିଫ୍ଟ ଗୁଟା ଆମର ଅର୍ଡର କରିଛନ୍ତି ବାହାରୁ ସେ ଅନଲାଇନରେ ଆସିବା ପାଇଁ ଟିକେ ଡିଲେ ହେଇଗଲା ବର୍ଷା ପାଇଁ କାଲି ଆସିଥାନ୍ତା ମୋ ବାର୍ଥଡେ ଦିନ ବଟ୍ ଆଜି ଆସିଲା ମୁଁ ଟୁଟୁ ଅଙ୍କଲ ଯାଇକି ଆମର କେନ୍ଦ୍ରାପଡା ବ୍ରାଞ୍ଚରେ ଆସିଥିଲା ରାଜକନିକାଙ୍କୁ ଦେଇଥିଲେ ଆମାଜନରୁ ଏଟା ଆସିଥିଲା ସାଙ୍ଗମାନେ ଚାଲନ୍ତୁ ପୁରା ପ୍ୟାକିଂ କରିକି ମୁଁ ପ୍ୟାକିଂ ଜରି ଆଣିଥିଲି ନାଇଟ୍ ଭାଇଙ୍କ ଦୋକାନରୁ ଆମ ବେବିଜି ନିଜେ ହାତର ପ୍ୟାକିଂ କରୁଛନ୍ତି ଏମିତି ବହୁତ ସୁନ୍ଦର ଦେଖାଯାଉଛି ଆକୁ ଆଜି ସନ୍ଧ୍ୟାବେଳେ ଖୋଲିବା ମାମା ସ୍କୁଲ ଯାଇଛନ୍ତି ଆସିଲେ କେତେ ବଡ ଗିଫ୍ଟ ଦେଖନ୍ତୁ ମୁଁ ଯୋଉ ଆପଣମାନଙ୍କ ସହିତ ସେୟାର କରିଥିଲି ଗିଫ୍ଟ ଅନବକ୍ସିଂ କରିବା ଟାଇମରେ ଆମର ବେବିଜିଙ୍କର ଗୋଟେ ବିରାଟ ବଡ ହ୍ୟୁଜ ଗିଫ୍ଟ ଗୋଟେ ବାହାରୁ ଆସିବାର ଥିଲା ଏଟା ସାଙ୍ଗମାନେ ଦେଖନ୍ତୁ ଏଟା ଆବ୍ରୋଡରୁ ଆସିଛି ଏଟା ଆମର ବର୍ଷା ପାଗ ପାଇଁ ଡିଲେ ହେଇଯାଇଥିଲା କୋରିଅର ବାଲା ଆଜି ଆମକୁ ହବ୍ କୁ ପଠେଇଲେ ତେଣୁକରି ଆମ ଟୁଟୁ ଅଙ୍କଲ ଯାଇଥିଲେ ତାଙ୍କ ଡାଲା ଅଟୋ ନେଇକି ଏଟା ନେଇକି ଆସିଥିଲେ ତାକୁ ବି ଅଶେଷ ଧନ୍ୟବାଦ କୋରିଅର ବାଲା ବି ବହୁତ ସହମତି ପ୍ରକାଶ କରିଥିଲେ ତାକୁ ବି ବହୁତ ଧନ୍ୟବାଦ ଚାଲନ୍ତୁ ତାକୁ ବର୍ତ୍ତମାନ ଓପନ କରିବା ଆଉ ୟାକୁ ସ୍ପେଶାଲି ଆମେ ନାଇଦ ଭାଇଙ୍କ ଦୋକାନରୁ ଏଇ ଯୋଉ କାଗଜ ଉପରେ ଯୋଉ ଜରି ପଡିଛି ଆକୁ ଆଣିଛି ଆକୁ ବେବିଜି ହାତରେ ସଜ୍ଜିତ କରୁଛନ୍ତି ତାଙ୍କୁ ବି ଅଶେଷ ଧନ୍ୟବାଦ ଲଭ୍ ୟୁ ସୋ ମଚ୍ ଚାଲନ୍ତୁ ବର୍ତ୍ତମାନ ଖୋଲିବା କେତେ ପରିଶ୍ରମ ହେଇଥିଲା ସାଙ୍ଗେ ସାଙ୍ଗେ ଫଟିଗଲା ଖୋଲିଗଲା ଏଟା ରହିଥିଲା ଗିଫ୍ଟ ଜରି ସାଙ୍ଗମାନେ ଦେଖନ୍ତୁ ଭାବନ୍ତୁ ଏଟା ମିଷ୍ଟ୍ରି ବକ୍ସ ଟେ କଣ ଏ ମିଷ୍ଟ୍ରି ବକ୍ସ ଅଛି ମୁଁ ବି ପୁରା ଚିନ୍ତିତ ଅଛି ଚାଲନ୍ତୁ ତାକୁ ସାଙ୍ଗମାନେ ପୁରା କଟକଟ କରିକି ଆମେ ପୁରା ଟୋଟାଲ ଖୋଲିକି ଦେଖିବା ତାପରେ ଖୋଲ ଚାଲନ୍ତୁ ସାଙ୍ଗମାନେ ରେଡି 1 2 3 ସାଙ୍ଗମାନେ ଦେଖନ୍ତୁ କଣ ଏଠି ଅଛି ମସ୍ତ ଜିନିଷ ଗୋଟେ ବଡ ଜିନିଷ ସାଙ୍ଗମାନେ ଏଟା ସାଙ୍ଗମାନେ ଦେଖନ୍ତୁ
ଏଇଟା ଗୋଟେ ରହିଛି ଟ୍ରେଡମିଲ୍ ମାନେ ମୁଁ ୱାର୍କଆଉଟ୍ କରେ ବୋଲି ସେଇଟା ଗୋଟେ ଗିଫ୍ଟ ଆସିଛି। ଏ ଯୋଉ ସୋଲରେ ପ୍ୟାକିଂ ହେଇଛି। ସାଙ୍ଗମାନେ ଦେଖନ୍ତୁ କାଟିଦଉନାହାନ୍ତି ଦେଖନ୍ତୁ ମିଷ୍ଟ୍ରି ବକ୍ସ ଭିତରେ ଥିଲା ସାଙ୍ଗମାନେ ଦେଖନ୍ତୁ ଫ୍ଲେକ୍ସନେଟ୍ କମ୍ପାନୀର ଗୋଟେ ଟ୍ରେଡମିଲ୍ ୱାର୍କଆଉଟ୍ ଟ୍ରେଡମିଲ୍ ଅଟୋମେଟିକ୍ ୱିଥ୍ ମଟର ବାଲା ଆଉ ତାର ରିମୋଟ ବି ଅଛି। ହଁ ଏଇଟା ତାର ଦେଖନ୍ତୁ ଷ୍ଟିକ୍ ରହିଛି ଉଠୁଛନ୍ତି ସାଇଡ୍ ସାଙ୍ଗମାନେ ଦେଖନ୍ତୁ ଏଇଟା ଷ୍ଟିକ୍ ରହିଛି ୱିଥ୍ ୱାର୍କଆଉଟ୍ ଇଏ ଆପଣ ମାନେ ଏଠି ୱାର୍କଆଉଟ୍ କରିବେ ୱିଥ୍ ଏଠି ମୋବାଇଲ ଷ୍ଟାଣ୍ଡ ଅଛି ଲଗେଇଦେବେ ଗୀତ ଶୁଣି ଏଣେ ଚାଲିବେ। ଏଇଠି ସବୁ ସ୍କ୍ରିନ୍ ଅଛି ବେବି ଗିଫ୍ଟ ଫ୍ଲେକ୍ସନେଟ୍ ର ମସ୍ତ କମ୍ପାନୀର ଗୋଟେ ଟ୍ରେଡମିଲ୍ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆଣ୍ଡ୍ରଏଡ୍ ସ୍ମାର୍ଟ ଆସିଲାଣି ତା ରିମୋଟ ତାକୁ ଷ୍ଟାର୍ଟ କରିବା ସାଙ୍ଗମାନେ ଦେଖନ୍ତୁ 3, 2, 1 ୱାର୍କଆଉଟ୍ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ଏଇଟା ହଉଛି ମୋର ୱାର୍କଆଉଟ୍ ସେସନ୍। ଦେଖନ୍ତୁ ବର୍ତ୍ତମାନ ଆଦି ପାଖରେ ଟେଷ୍ଟ ହଉଛି ହେଇଗଲା ରିମୋଟ ଏ ବର୍ତ୍ତମାନ ଷ୍ଟାର୍ଟ କରା ଅଳ୍ପ ଫାଷ୍ଟ ଇଏଟା ଦବ ହେଲା ବେଶୀ ଜୋର ଚାଲ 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 ଏମିତି କଣ ଆଦି ମାନେ ବର୍ତ୍ତମାନ ସାଇ ଟେଷ୍ଟ କରିବ ଏବେ ଷ୍ଟାର୍ଟ କରିବା ସାଇ ଚାଲିବୁ ହେଲା ଦୌଡ଼ିବୁ ନାଇଁ ହଁ ଚାଲ ହଁ ସେମିତି ସାଇ ଠିକ କରୁଛି କିନ୍ତୁ ଆକ୍ଚୁଆଲି ହଁ ହଁ ବାସ୍ ମାମାଟା କରିଦେଲେନି ସାଇ ଏଇ ଦି ପଟକୁ କର ଏପଟ ଗୋଡକୁ କରିକି ଚାଲ ହଁ ହଁ ମଝି ବାସ୍ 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 ସେ ଟ୍ରାକ୍ ରେ ଚାଲିବ କିନ୍ତୁ ରାସ୍ତାରେ ଚାଲ ଆଉ ଟିକେ ସ୍ପିଡ୍ କରିବା କମେଇଛି ଆଉ କଣ ସାଇ ତ ଭଲ ଚାଲିଛି ସାଇ ବଢିଆ ଚାଲୁଛି ବନ୍ଦ କରିଦେଇଛି ତାପରେ କାହା ପଡେ ତାପରେ ଠାକୁରକୁ ବର୍ତ୍ତମାନ ଷ୍ଟାର୍ଟ କରିବା ରୋଡରେ ଚାଲୁ ସେଇଭଳିଆ ଚାଲିବୁ ହେଲା ହଁ ଚାଲ ହଁ ବାସ୍ ସେମି କର ଆଗକୁ ହଁ ଆଗକୁ ଟ୍ରାକରେ ଗୋଡ ଦେନା ଦି ସାଇଡ ବାସ୍ ହଁ ଦି ସାଇଡ ଯେମିତି ରୋଡ ଠିଆ ହେଲା ଆଗକୁ ପଳେଇ ଚାଲ ଆଗକୁ ଆସ ପୁରା ଆଗକୁ ଆଗକୁ ପଳେଇ ଆସ ହଁ ଚଲଉଛି ପଡିବ ଆହୁରି ଆଗକୁ ପଳେଇ ଆସ ନା ରୋ ଚାଲ ଆଗକୁ ପଳେଇ ଆସ ପୁରା ବାସ୍ ଚାଲ ଆଗକୁ ଓହୋ ଦେଖନ୍ତୁ ଆମ ସତ୍ୟ ବର୍ତ୍ତମାନ ରନିଂ ଚାଲିଛି ରିମୋଟ ଆଗକୁ ଉଠିଆ ଆଉ ସତ୍ୟ ହେଲା ହଁ ବାସ୍ ଆଗକୁ ଆଉ ଗୋଟେ ସ୍ପିଡ କରୁଛୁ ହଁ ବାସ୍ ହଁ ମୁଁ ସ୍ପିଡ କରୁଛି ଟିକେ ସତ୍ୟ ଚାଲୁଛି କି ଦେଖ ସ୍ପିଡ ଜୋର ହବ ମୁଁ ଖାଲି ଦେଇଛି ଅଳ୍ପ ଆଉ ଟିକେ ସ୍ପିଡ କରିବି ସତ୍ୟ ହଁ ସତ୍ୟ ଭଲ ଚାଲୁଛି ଆଉ ଠାକ ମାକା ନଉଟି ପଡୁଛୁ ନା କମେଇ ଦେଇଛି କିଲୋମିଟର ଦେଖାଉଛି ମାନ ସେଣ୍ଟ ଆଇଲେନି ଏବେ ଡଲି ଚଢିବ ହଁ ମୋର ଅଭ୍ୟାସ ନାହିଁ ନା ପଡିବ କି ବନ୍ଦ କରିଦଉଛି ବାସ୍ ଦେଖନ୍ତୁ ଆମର ତାର ଏକ୍ସଟ୍ରିମ ସ୍ପିଡ କେତେ ଟେଷ୍ଟ କରିବା ଯେମିତି କେଟିଏମ୍ ଭଳିଆ ଦେଖନ୍ତୁ ସାଙ୍ଗମାନେ ଇଏ ତାର ଆପେ ଏବେ ଚାଲିଲା ପୁରା ବଢେଇଦବା ରୋ ଦେଖ କେତେ ବଢଉଛି ଦେଖ ଟିକେ ଆଉ ଟିକେ
ଠାକୁମା ଦେଖ ସାଙ୍ଗମାନେ ଦେଖନ୍ତୁ ଆର ହଉଛି ଆହୁରି ସ୍ପିଡି ଅଛି କେତେ ସ୍ପିଡ ଦେଖୁଛ ତାପରେ ଧୀରେ ଧୀରେ କମିଲା ସାଙ୍ଗମାନେ ଏଭଳିଆ ଲେବୁଲ କୁ ଯିବାକୁ 3-4 ମାସ ଟାଇମ ଲାଗିବ ୱାର୍କଆଉଟ ଭଳିଆ ଷ୍ଟପ୍ ରହିଥା ମୁଁ ବନ୍ଦ କରିଦିଏ ତାକୁ ମେନ୍ ସୁଇଚ ବନ୍ଦ କରିଦିଅନ୍ତୁ ତାକୁ ସାଙ୍ଗମାନେ ଦେଖନ୍ତୁ ଆର ଦି ସାଇଡରେ ଦେଖନ୍ତୁ ଏଠି ଏମିତି ଦେଇଛି ଏପଟେ ଆଡଜଷ୍ଟ କରିବାକୁ ସେପଟେ ବି ସେମ୍ ଆପଣ ଏମିତି ରଖିକି ୱାର୍କଆଉଟ କରିପାରିବେ